ନମସ୍କାର, ମୁଁ ସାବିତ୍ରୀ। ମୁଁ ଆପଣଙ୍କୁ ମହାନ୍ତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଦେଖିବା ମୋ ଚାଷ ଜମିରେ ମୁଁ ବର୍ତ୍ତମାନ ବିଷ ଦେବାକୁ ଯାଉଅଛି। ଏଇ ଦେଖନ୍ତୁ ବିଷ, ବିଷକୁ 15 ଗ୍ରାମ ବିଷରେ 5 ଲିଟର ପାଣି ଦିଆଯାଇ ମୁଁ ବର୍ତ୍ତମାନ ବିଷ ସ୍ପ୍ରେ କରିବା ପାଇଁ ବିଲକୁ ଯାଉଛି।